ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ବନେଇବା ପୋଟଳ ଆଉ ପନିରର ଗୋଟେ ରେସିପି, ଦେଶୀ ଷ୍ଟାଇଲ୍ରେ ବନେଇବା। ସେଥିପାଇଁ ମୁଁ ଏଠି ପୋଟଳକୁ ଛାଣି ନେଇଛି। ତାପରେ ପନିରକୁ କ୍ୟୁବ୍ ସେପ୍ରେ କାଟିକି ତାକୁ ମଧ୍ୟ ଛାଣି ନେଇଛି। ଏଠି ମୁଁ ସିଝା ଆଳୁକୁ ଟିକେ ପ୍ୟାନ୍ରେ ଫ୍ରାଏ କରି ନେଇଛି। ଆପଣ ଚାହିଁଲେ କଞ୍ଚା ଆଳୁକୁ ପୋଟଳ ଟାଇପ୍ର ଛାଣିକି ବି ନେଇପାରିବେ। ସେ ତେଲରେ ଗୋଟା ମସଲା ଦେଇକି ପିଆଜକୁ କାଟିକି ପକାଇଦେବେ। ତାପରେ ସେ ପିଆଜ ଭାଜି ହେଇଗଲା ପରେ ସେଥିରେ ପକାଇ ନେବେ ଟିକେ ରେଡ଼୍ ଚିଲି ପାଉଡ଼ର। ପିଆଜରେ ପକାଇଲେ କଲର୍ଟା ବହୁତ ବଢ଼ିଆ ଆସିବ। ଏବେ ଆମେ ଅଦା ରସୁଣର ପେଷ୍ଟ ପକାଇ ନେବା। ତାକୁ ଆମେ ଭଲ ଭାବରେ ଭାଜି ନେବା। ଏଠି ମୁଁ ଲୁଣ, ହଳଦୀ ଆଉ ଟିକେ ପାଣି ଦେଇଦେଇଛି। ଏବେ ଆକୁ ଆମେ ଘୋଡ଼େଇ ନେବା। ଏଠି ଦେଖନ୍ତୁ, ମସଲାଟା ହେଇ ଆସିଲାଣି। ଏବେ ଆମେ ଦେଇଦେବା ଟମାଟୋ। ଟମାଟୋ ପକାଇକି ଭାଜି ଦେଲା ପରେ ଆଉ ଟିକେ ସମୟ ପାଇଁ ଘୋଡ଼େଇ ନେବା। ଏଠି ଟମାଟୋ ବି ମିଶି ଯାଇଛି। ଏବେ ଆମେ ଏଥିରେ ପକାଇ ନେବା ଛାଣିକି ରଖିଥିବା ପୋଟଳ ଆଉ ପନିର। ତାକୁ ଆମେ ଟିକେ ଭାଜି ଦେଲା ପରେ ସେଥିରେ ଆମେ ପକାଇ ନେବା ମିଟ୍ ମସଲା। ତାକୁ ଟିକେ ଆମେ ଏପଟ ସେପଟ କରିନେବା। ତାପରେ ସେଥିରେ ପକାଇଦେବା ଆଳୁ ଆଉ ଟିକେ ଗରମ ପାଣି। ଗରମ ପାଣିକୁ ପକାଇକି ଆମେ ତାକୁ ଗୋଳେଇ ନେବା। ତାପରେ ଘୋଡ଼େଇକି ଟିକେ ଫୁଟିବା ପାଇଁ ଛାଡ଼ି ନେବା। ଏଠି ମୁଁ କଞ୍ଚା ଲଙ୍କା ପକାଇଛି, ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ପକାଇ ପାରିବେ। ତାପରେ ଆମେ ଏଥିରେ ଦେଇଦେବା ଟିକେ କ୍ଷୀର। କ୍ଷୀରଟା ପକାଇଲେ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଥରେ ବନାନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗୁଛି। ଲାଷ୍ଟରେ ଧନିଆ ପତ୍ର ପକାଇ ଟେଷ୍ଟ କରିବେ। Thank you.